स्वागत करूँ तितली गुड लाइफ यूट्यूब चैनल को केमती अच्छा आपण मैंने आशा करूँ भल थे मुझे बहुत भल अच्छी। आज मु आसी पहुँची कुआल अष्टशंभु मंदिर। बापा भोग किणी नेले चलते भी भीतर को जीवा। ढेंकानाल जिल्लार 60 किलोमीटर आसिले आमे पहुँचवा कामाख्या नगर रे। सेठू 30 किलोमीटर आसिले पड़ो पर्जंग। पर्जंग ग्रामर 2 किलोमीटर भीतर को आसिले पहुँची जीवा आमे कुआल अष्टशंभु मंदिर रे। बड़ विचित्र ए शैवपीठ मुख्य मंदिर कनकेश्वरंकर एक सुंदर कहानी अच्छी। प्रथमे चलतु आमे आके पूजा करनेवा गणेश भगवानंकर, तापरे मु आपण माननकु मंदिर विषय रे सब किछि कहिबे डिटेल। ये होची से मुख्य मंदिर बाबा कनकेश्वरंकर। पूजा करदेव कहीं बहुत लेट हो गलानी, पहड़ पड़ किसी समय पर। मंदिर द्वारदेशरे गंगा जमुना मूर्ति रही और पश्चिम पार्श्व कांथरे अर्धनारीश्वर मूर्ति रही। एठाकार लोक मानकर कहवा अनुसार जेतेबेले सेमाने छोट थिले एही जगार शिवलिंग खूब छोट थिला एवं कालक्रमे यह बड़ होई चली। एबे यार उच्चता 8 फुट। खाली सेतिकी नुहे, कनकेश्वर महादेवंकर पक्ष अनुसार रंग बदली थाए। यही शिवलिंग कृष्ण पक्षरे एकदम कला होई थाए एवं शुक्ल पक्षरे ईषत धड़ा देखा जाए। बहुत विचित्र लगुच ना कथा गुड़ाक। एठी पूजा कर सारा परे जानिबा एही मंदिरर इतिहास विषय रे। नंदावर परिवार महादेवी स्तंभ वंशर प्रथम राजा कुलस्तंभ, तांको पुओ कांचन स्तंभ और तांको नाती हेले रणस्तंभ। एई मंदिर रणस्तंभक राजत्व समय निर्माण करा जायतिला। सब मंदिर आपण माने देखि पारुथिबे भग्न अवस्था देखा जाउछि। कहा जाए कला पहाड़ सब भांगिकी नष्ट कर देइथिला। एबे प्रत्नतात्विक विभाग एएसआई
ମନ୍ଦିରର ପୁନରୁଦ୍ଧାର କରିଛି ଏବଂ ରକ୍ଷଣାବେକ୍ଷଣ ମଧ୍ୟ କରୁଛି। ସେ ସମୟରେ କୁହାଯାଉଥିଲା ଯେ ଗୋ ହତ୍ୟା ପାପରୁ ପ୍ରାୟଶ୍ଚିତ କରିବାକୁ ହେଲେ ଏକତ୍ର ଅଷ୍ଟଶମ୍ଭୁଙ୍କ ଦର୍ଶନ କଲେ ସେ ପାପରୁ ମୁକ୍ତି ମିଳିଥାଏ। ପୁରୀ କୋଣାର୍କ ଠାରୁ ବି ବହୁ ପୁରାତନ ଏହି ଅଷ୍ଟଶମ୍ଭୁ ମନ୍ଦିର। ଚୂଡ଼ା ଭାଙ୍ଗି ଯାଇଥିବା ମନ୍ଦିରର ଉଚ୍ଚତା ହେଉଛି 80 ଫୁଟ। ଇଏ ହେଉଛନ୍ତି ମା କନକ ଦୁର୍ଗା, ରଣବଂଶର ଇଷ୍ଟଦେବୀ। ରଣସ୍ତମ୍ଭଙ୍କ ପତ୍ନୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା କି ଏହି ଜାଗାରେ ପାତାଳି ହୋଇ ଶିବଲିଙ୍ଗ ରହିଛନ୍ତି ଆଉ ଏହି ଜାଗାରେ ଅଷ୍ଟଶମ୍ଭୁ ମନ୍ଦିର ନିର୍ମାଣ କରାଯାଉ। ତା ପରଠୁ ନିର୍ମାଣ ହୋଇଛି ମନ୍ଦିର। ଚାକିରି ରୁଚି କରି ମନୋନିଷ୍ଠ ପୂର୍ଣ୍ଣ କରିବା ଶାନ୍ତି ଦେବୀ ନମ ପ୍ରିୟ କନକ ଦୁର୍ଗା ଏ ନମଃ। ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର, କନକେଶ୍ୱର, ବୈଦ୍ୟନାଥେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର, କପିଳେଶ୍ୱର, ଲୋକନାଥେଶ୍ୱର। ଆଠେ ଅଷ୍ଟଶମ୍ଭୁ। ଆଉ ଯାହାର ଦେହ ଖରାପ ହେଉଛି, ଦେହ ଖରାପ ହେଲେ ବୁଲା ମେଡ଼ିକାଲ ଜଣେ ଆସିଲେ ଅନୁଗୁଳ ହସ୍ପିଟାଲରେ ନେଉଥିଲେ, ଭୁବନେଶ୍ୱର କଳିଙ୍ଗରୁ ନେଉଥିଲେ, ଏଠି ପାଦକୁ ପାଇକି ଭଲ ହେଲେ ରୋଗ ଅବସ୍ଥାରେ। ଆଉ ଜଣଙ୍କର ସାପ କାମୁଡ଼ିଲା, ତା ଠାଣକୁ ମେଡ଼ିକାଲକୁ ଗଲେ ନେଉଛନ୍ତି, ଆସିଲେ ଅଷ୍ଟଶମ୍ଭୁରେ ଭଲ ହେଲେ ସେ। ଆଉ ଯାହାର ବାହାଘର ଭାଙ୍ଗି ଯାଉଛି, ଗୁଆ ପୋଡ଼ି ଗଠେଇଲେ ମା ପଡ଼େ, ତାର 7 ଦିନ 8 ଦିନ ଭିତରେ ବାହାଘର ହେଉଛି। ଏମିତି ମହାତ୍ମ୍ୟ ବହୁତ ଅଛି। ମାଙ୍କର ଅଷ୍ଟଶମ୍ଭୁରେ ନିଜର ମାନସିକ ପଡ଼ି ସାଙ୍ଗେ ସାଙ୍ଗେ ସଫଳ ହୁଏ। ଚାଲନ୍ତୁ ଗୋଟି ଗୋଟି କରି ମୁଁ ଆପଣଙ୍କୁ କହୁଛି, ନନା ଆମର କହିଦେବେ କେଉଁ ପ୍ରଭୁଙ୍କର ନାଁ କ'ଣ। ଚାଲନ୍ତୁ। ଇଏ ହେଲେ ବୈଦ୍ୟନାଥେଶ୍ୱର, ଇଏ ହେଉଛନ୍ତି ବାଣେଶ୍ୱର। ଅଷ୍ଟଶମ୍ଭୁ ପ୍ରାଙ୍ଗଣ ବାହାରେ ଅଛନ୍ତି ପ୍ରଭୁ ସ୍ୱପ୍ନେଶ୍ୱର ଏବଂ ସିଦ୍ଧେଶ୍ୱର। ଦୁଇଟି ଶିବଲିଙ୍ଗ ଏକାଠି ପୂଜା ପାଉଛନ୍ତି। ଏବେ ଚାଲନ୍ତୁ ଆମେ ଦେଖିବା। ସ୍ୱପ୍ନେଶ୍ୱର ମହାଦେବଙ୍କୁ କର୍ତ୍ତା ଧର୍ତ୍ତା ଦୈବ ବିଧାତା କୁହାଯାଏ ଏବଂ ତାଙ୍କ ନାଁରେ ହିଁ ଏହି ମନ୍ଦିରର ପଟାପାଉତି ଅଛି। ଏଠି 6ଟି ମନ୍ଦିର ଅଛି କିନ୍ତୁ 8ଟି ଲିଙ୍ଗ ପୂଜା ପାଉଛନ୍ତି। ଏହି ମନ୍ଦିର ଯେମିତି ଅର୍ଦ୍ଧ ନିର୍ମିତ ହୋଇଥିଲା ଏବେ ବି ସେମିତି ଅର୍ଦ୍ଧ ନିର୍ମିତ ହିଁ ହେଇକି ଅଛି। ଏହି ମନ୍ଦିରକୁ ନିଶ୍ଚୟ ଥରେ ବୁଲି ଆସନ୍ତୁ। ଇଣ୍ଡିଆନ୍ ଟୁରିଜିମ୍ ପ୍ଲେସ୍ ମାନଙ୍କ ମଧ୍ୟରୁ ଏହି ଅଷ୍ଟଶମ୍ଭୁ ମନ୍ଦିର ଅନ୍ୟତମ। ଦେଖିଲେ ତ ଆପଣମାନେ ଅଷ୍ଟଶମ୍ଭୁ। ତ ଏବେ ମୋ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ।